छचड़ी तुम रंग देड़ पहाड़ी तुम्हें रथरे बसीछ लक्ष्मी को नाणी तुम्हें भौणी आण मानभंजन रे देव तुम शाढ़ी नंदी घोष जाऊ छचड़ी कला तुम रंग तुम नाली नन्ही घोष जाऊ छचड़ी कला तुम रंग
ରଥଯାତ୍ରା ପରେ ରଥଯାତ୍ରାରେ ଯେତେ ଅଛି ଯାତ୍ରା ପୃଥିବୀର ସବୁଠୁ ରଥଯାତ୍ରା ହେଉଛି ଶ୍ରେଷ୍ଠ ଯାତ୍ରା। ୟାଠୁ ବଡି ଯାତ୍ରା ଆଉ ନାହିଁ। ଏତେ ଜନ ସମାଗମ କୋଉଠି ହୁଅନ୍ତିନି। ତେଣୁ ୟା ନାଁ ହେଉଛି ରଥଯାତ୍ରା। ତେଣୁ ସେଇଭଳିଆ ଗୀତ ଦରକାର ଆଉ ଭଜନ ଗାଇଲେ କଣ ହବ? ମିଳିଛି ତାର ନା ଘର ଚାବିଟା ସାଇକେଲ ଚାବିଟା। ହଁ ସାଇକେଲ ଚାବିଟା କାହାର ମିଳିଛି ମୋ ପାଖରୁ ନେଇଯିବ ଆସିକିରି। ଘର ଚାବି ସାଇକେଲ ଚାବି ଯୋଉ ଚାବି ହଉ ଚାବିଟା କାହାର ହଜି ଯାଇଛି ଆଉ ମୋ ପାଖରେ ଅଛି ଆସିକି ନେଇଯିବ। ଆସନ୍ତାକାଲି 6 ତାରିଖ ହେଉଛି